ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଏଠି ପାଳଙ୍ଗ ଶାଗ ଆଉ ମଟର ପକେଇ ଗୋଟେ ତରକାରୀ ବନାଉଥିଲି, ତ ଭାବିଲି ତା ରେସିପି ଆପଣମାନଙ୍କ ସହିତ ସେୟାର କରିଦିଏ ଟିକେ। ଚାଲନ୍ତୁ, ମୁଁ କେମିତି କ'ଣ ବନେଇଲି ତା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ଏଠି ମଟରକୁ 7ରୁ 8 ଘଣ୍ଟା ଯାଏଁ ଭେଦେଇକି ରଖିଥିଲି। ସେଇ ମଟର ପ୍ରେସର କୁକରରେ ଦେଇଦେଲି। ତାପରେ ଆଳୁ କିଛି ମୁଁ ଏଠି ଗୋଟା ଆଳୁ ଦେଇଦେଲି, କାରଣ ମଟର ସହିତ ଆଳୁଟା ବେଶୀ ସିଝି ଯଦି କାଟିକି ଦେବି, ସେଥିପାଇଁ ଗୋଟା ଆଳୁ ଦେଇ ଦେଇଥିଲି। ତାପରେ ଲୁଣ ହଳଦୀ ଦେଇକି ଆଉ ପାଣି ଦେଲି, ଯେ ଯାଏଁ ମଟର ଆଳୁ ନ ବୁଡ଼ିଛି ସେ ପର୍ଯ୍ୟନ୍ତ ଦେଇକି ପ୍ରେସର ବନ୍ଦ କରିକି ତିନିଟା ହୁଇସିଲ୍ ଆସିଲା ଯାଏଁ ୱେଟ୍ କଲି। ମୋର ତିନିଟା ହୁଇସିଲ୍ରେ ମଟର ପରଫେକ୍ଟ ସିଝି ଯାଇଥିଲା, କାରଣ ମଟରଟା ମୋର ବେଶୀ ସମୟ ଭେଦିଥିଲା। ତ ଆପଣଙ୍କ ପ୍ରେସର ହିସାବରେ ଆଉ ମଟର କେତେ ସମୟ ଭେଦେଇଛନ୍ତି, ସେଇ ହିସାବରେ ଆପଣ ହୁଇସିଲ୍ ମାରିବେ। କେତେଟା, ତିନିଟା ହେଇପାରେ, ଚାରିଟା ହେଇପାରେ। ମୋର କିନ୍ତୁ ତିନିଟାରେ ହେଇଯାଇଥିଲା। ତାପରେ କଡ଼ା ବସେଇକି ତା ଦେହରେ କିଛି ତେଲ ଦେଇକି ତାପରେ କିଛି ଗୋଟା ଜିରା ଦେଲି। ଗୋଟା ଜିରା ହେଇସାରିଲା ପରେ ମୁଁ ଏଠି ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଯେଉଁ ଧଣିଆ ପତ୍ରର ଯେଉଁଟା ଥାଏ ଗୋଟେ ନାଡ଼ି ତାର ଯେଉଁଟା, ସେଇଟାକୁ ଛେଚିକି ଏଠି ଦେଇଥିଲି ମସଲାଟା, କାରଣ ଛେଚିକି ଦେଲେ ତରକାରୀର ଟେଷ୍ଟଟା ଡବଲ୍ ହେଇଯାଏ। ଆପଣ ନିହାତି ଟ୍ରାଏ କରିବେ ଛେଚିକି ମସଲାଟା ଦେବା ପାଇଁ। ତାପରେ ମସଲା ତାର ପକେଇ ସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡି ଆଉ କଲର୍ ପାଇଁ ଟିକେ କାଶ୍ମୀର ଚିଲି ଆଉ ଚିକେନ୍ ମସଲା ଦେଲି। ନହେଲେ ଲୁଣ ହଳଦୀ ଦେଇନି, କାରଣ ମଟର ସିଝିଲା ବେଳେ ମୁଁ ତାଦେହରେ ଦେଇ ଦେଇଥିଲି। ତାପରେ ମସଲା ଟିକେ କଷେଇ ଦେଲା। ମେନ୍ ଜିନିଷ ଏଇଟା ପାଳଙ୍ଗ। ପାଳଙ୍ଗ କାଟିକି ରଖିଥିଲି ଧୋଇକି, ତାକୁ ଦେଇକି ତାକୁ 5-10 ମିନିଟ୍ କଷିଲି, ଯେ ପର୍ଯ୍ୟନ୍ତ ପାଳଙ୍ଗଟା ନ ସିଝିଛି। ପାଳଙ୍ଗ ସିଝିଲା ଭିତରେ ମୋ ପ୍ରେସର କୁକରର ଲିଡ୍ଟା ବି ଖୋଲି ଯାଇଥିଲା, ତ ମୋ ମଟର ଆଳୁ ପରଫେକ୍ଟ ସିଝି ଯାଇଥିଲା। ସେ ମଟର ଆଳୁକୁ ସେଇ ପାଳଙ୍ଗରେ ଦେଇକି ତାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ଲାଷ୍ଟକୁ ଧଣିଆ ପତ୍ର ଦେଇକି ମୋର ପାଳଙ୍ଗ ଆଉ ମଟର ଆଳୁ ତରକାରୀ ରେଡ଼ି ହେଇଥିଲା। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ। ରହିଲି, ଜୟ ଜଗନ୍ନାଥ।